ନମସ୍କାର, ଏଆର୍ ମିଡ଼ିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। ଲଗାଣ ବର୍ଷାରେ ବେହାଲ କେନ୍ଦୁଝର। ବୁଡ଼ିଲା ବେପାର, ଦୋକାନ ଭିତରେ ପଶିଲା ଜଳ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସରଧାପୁର ଗ୍ରାମଠାରେ। ଦୋକାନ ବେପାର କରି ଚଳନ୍ତି କିଛି ସ୍ୱଚ୍ଛଳ ପରିବାର। କିନ୍ତୁ କାଲି ରାତି 2-4 ଘଣ୍ଟା ଲଗାଣ ବର୍ଷା ଫଳରେ ଦୋକାନରେ ପାଣି ପଶି ଲକ୍ଷ ଲକ୍ଷ ଟଙ୍କାର ଜିନିଷ ନଷ୍ଟ ହୋଇଥିବାର ଦେଖିବା ପାଇଁ ମିଳିଛି। ବର୍ତ୍ତମାନ ସେମାନେ ଅଭାବୀ ମନ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। କୁହାଯାଉଛି ଯେ ଷ୍ଟାଡିୟମ କାମ ସଠିକ ଭାବେ ନ ହୋଇ ପଡ଼ିଆରେ ପାଣି ପଶି ଦୋକାନ ଭିତରେ ପଶୁଥିବାରୁ ଏଭଳି ଅଭାବନୀୟ ପରିସ୍ଥିତି ଦେଖିବା ପାଇଁ ମିଳିଛି। ତତ୍ ସଙ୍ଗେ ସଙ୍ଗେ ରାସ୍ତା କାମ କରୁଥିବା ଜୟଦୁର୍ଗା କମ୍ପାନୀ ଡ୍ରେନ୍ କାମ କରି ଡ୍ରେନ୍ର ମୁହଁ ଖୋଲା ନଥିବା କାରଣରୁ ପାଣି ନିଷ୍କାସନ ହୋଇପାରି ନଥିଲା। ଏଣୁ ଏଭଳି ଜଳମୟ ପରିସ୍ଥିତି ସୃଷ୍ଟି ହୋଇଛି। ତାକୁ ତାଙ୍କର ଅଧିକାରୀମାନଙ୍କୁ ଜଣାଇଲା ପରେ ସେମାନେ କହୁଛନ୍ତି ଆମକୁ ଜଣା ନାହିଁ, ଯିଏ ଦାୟିତ୍ୱରେ ଥିଲା ସେ ଏବେ ନାହାନ୍ତି। ତାଙ୍କୁ ନେହୁରା ହେଲା ପରେ ଜେସିବି ମେସିନ୍ ସାହାଯ୍ୟରେ ପାଣି କଟାଯିବା ପରେ ଅବସ୍ଥାର ସୁଧାର ଆସିଛି। କିନ୍ତୁ ଦୋକାନରେ ପାଣି ପଶି ଯେଉଁ ନଷ୍ଟ ହୋଇଛି ତାକୁ ଭରଣା କରିବ କିଏ? ତାର କ୍ଷତିପୂରଣ ଦେବ କିଏ? ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୋ ପରିଚୟ ଆମ ପାଟନା ବ୍ଲକ ଚାକୁଣ୍ଡାପାଳ ପଞ୍ଚାୟତ ଜଡ଼ିଚାତର ଗ୍ରାମର ମୁଁ ଟସ୍କର ନାୟକ କହୁଛି। ମୋର ସରଧାପୁର ଛକରେ ଆଜ୍ଞା ଦୋକାନ ଅଛି। ଆଜି କ'ଣ ହେଇଛି ଆକ୍ଚୁଆଲି, ଆପଣଙ୍କ ଅସୁବିଧା କ'ଣ ହେଇଛି? ଅସୁବିଧା ସାର୍, କାଲି ରାତି ସାରା ବର୍ଷା ହେଇଛି। ବର୍ଷା ଯୋଗୁଁ ଆମର ଯେଉଁ ଆମର ପଞ୍ଚାୟତ ସ୍ତରୀୟ ଯେଉଁ ଆମର ମିନି ଷ୍ଟାଡ଼ିୟମ୍, ଜଡ଼ିଚାତର ଗ୍ରାମର ଯେଉଁ ହାଇସ୍କୁଲ ସାମ୍ନାରେ ଯେଉଁ ମିନି ଷ୍ଟାଡ଼ିୟମ୍ ତିଆରି ହେଇଛି, ସେ ମିନି ଷ୍ଟାଡ଼ିୟମ୍ର ସଠିକ୍ କାମ ହେଉନି, ସଠିକ୍ ମରାମତି କାମ ହେଉନି। ସେଥିଯୋଗୁଁ ଗୋଟେ ସାଇଡ଼୍ରେ ଡାଉନ୍ ଥିବାରୁ, ପଡ଼ିଆର ଚାରି ବାଉଣ୍ଡାରୀ ଭିତରେ ଗୋଟେ ସାଇଡ଼୍ ଡାଉନ୍ ଥିବାରୁ ପାଣି ଆସିକି ସେଇଠି ଷ୍ଟକ୍ ରହୁଛି। ଦୋକାନ ପଛପଟ ବାଉଣ୍ଡରୀଟା ଆଜ୍ଞା ପାଣି ଷ୍ଟକ୍ ଥିବାରୁ ପାଣି ସକ୍ କରିକି ଦୋକାନରେ ଆମର ତିନିଟା ସାରା ଦୋକାନ ମୋର ବୁଡ଼ି ଯାଇକି ଲକ୍ଷାଧିକ ଟଙ୍କାର ଜିନିଷ ମଧ୍ୟ ନଷ୍ଟ ହେଇଛି। ଆଉ ଆମେ 3-4 ଦିନ ପୂର୍ବରୁ କଣ୍ଟ୍ରାକ୍ଟରୀ ଆସିଥିଲା। କଣ୍ଟ୍ରାକ୍ଟରୀକୁ କହିଲୁ ମାଟି ପକାଇବା ପାଇଁ। ମାଟି ସିଏ ମନା କରିଦେଲା ଆଜ୍ଞା, ମାଟି ପକାଇ ପାରିବିନି କହିଲା। ଆଉ ଯେତେବେଳେ ପଡ଼ିଆଟିର ପାଣି ଯିବା ପାଇଁ ଉପର ସାଇଡ଼୍ରେ ବାଟ ରଖିଛନ୍ତି, ଉପର ସାଇଡ଼୍ରେ ଯଦି ବାଟ ରଖିଛନ୍ତି, ଉପର ସାଇଡ଼୍କୁ କେମିତି ପାଣି ଯିବ ଆଜ୍ଞା? ଯେଉଁ ପଟେ ଡାଉନ୍ ଅଛି, ଡାଉନ୍ ପଟଟା ମାଟି ପଡ଼ିକି ହାଇଟ୍ ହେଲେ ସିନା ସେ ଉପର ସାଇଡ଼୍କୁ ପାଣିଟା ଯିବ। ସେମାନେ ତ ମାଟି ପକାଉନାହାନ୍ତି, ଯେତେ କହିଲେ ବି ଶୁଣୁନାହାନ୍ତି। ସେଥିପାଇଁ ମୋର ବହୁତ ଲକ୍ଷାଧିକ ଟଙ୍କା ପାଣି ପଶିକି ଦୋକାନ ତିନିଟା ସାରା ବୁଡ଼ିକି ନଷ୍ଟ ହେଇଛି। ସେକେଣ୍ଡ ପଏଣ୍ଟ ସାର୍, ଏଇଟା ଯେଉଁ ଦୁର୍ଗା କମ୍ପାନୀ ଆମର ଦୋକାନ ସାଇଡ଼୍ରେ ଯେଉଁ ଡ୍ରେନ୍ ତିଆରିଛି, ଟୋଟାଲି ପଡ଼ିଆ ପାଣିଟା ଡ୍ରେନ୍ ଦେଇକିରି ଯାଏ। କିନ୍ତୁ ଡ୍ରେନ୍ର ଲାଷ୍ଟ ଏଣ୍ଡ ଟାଇମ୍ରେ ସେ ମୋତେ କମ୍ପ୍ଲିଟ୍ କରିନି କାମ। ଟୋଟାଲି ପାଣି, ପଡ଼ିଆ ପାଣି ଯାଇକି, ବର୍ଷା ପାଣି ଯାଇକି ଡ୍ରେନ୍ରେ ପୁରା ଡ୍ରେନ୍ ବ୍ଲକ୍ ହେଇକି ଆମ ଶ୍ରଦ୍ଧାପୁରର ସ୍ୱାସ୍ଥ୍ୟ କେନ୍ଦ୍ର ବୁଡ଼ି ଯାଇଛି। ପ୍ଲସ୍ ପାଣି ପୁରା ଷ୍ଟକ୍ ହେଇକି ଜମା ହେଇକି ଆସିକି ରିଟର୍ଣ୍ଣ ଆସିକି ପାଣି ମୋ ଦୋକାନ ସାରା ପଶିକି ବୁଡ଼ି ଯାଇଛି। ସେଥିଯୋଗୁଁ ମୋର ଲକ୍ଷାଧିକ ଜିନିଷ ନଷ୍ଟ ହେଇଯାଇଛି। ମୁଁ ଚାହୁଁଛି ଯଥାଶୀଘ୍ର ଷ୍ଟାଡ଼ିୟମର ମରାମତି କରାଯାଉ। ଯେଉଁ ଡାଉନ୍ ପଏଣ୍ଟରେ ଆମର ପାଣି ଯେଉଁ ଜମା ହେଉଛି, ତାହା ମାଟି ପକାଇକି ଲେବୁଲ୍ କରାଯାଉ ବାଉଣ୍ଡରୀକୁ ଯଥାଶୀଘ୍ର, ତାପରେ ଯାଇକରି ଠିକ୍ ରହିବ ଆଜ୍ଞା। ଆଉ ଏ ଡ୍ରେନ୍ର କାମ କରାଯାଉ। ମୁଁ କ୍ୟାମ୍ପକୁ ଯାଇଥିଲି ଦେଓବନ୍ଦ, ଏଇ ଦୁର୍ଗା କମ୍ପାନୀ କ୍ୟାମ୍ପ ଦେଓବନ୍ଦରେ ଅଛି। ସେଠି ଯିବାରୁ ସେମାନଙ୍କୁ କହିବାରୁ ଆସିକି ଏବେ ଜେସିବି ଲଗେଇକି କାଟିଛନ୍ତି, ତାପରେ ପାଣି ଯାଇକି ଯାଇଛି। ତାପରେ ବି ମଧ୍ୟ ସେମାନେ କହୁଛନ୍ତି ଆମେ କିଛି ଜାଣିନୁ, ଦାୟିତ୍ୱ ନେଉନୁ, ଏ ଦାୟିତ୍ୱରେ ଆମେ ନାହିଁ ବୋଲି କହୁଛନ୍ତି। ଦୁର୍ଗା କମ୍ପାନୀ ବହୁତ ଲୋ ଧରଣର କାମ କରୁଛି, କାମ ଠିକ୍ ସେ କରୁନି, ସେଥିପାଇଁ ସବୁ ଏମିତି ଘଟୁଛି ଆଜ୍ଞା। ପୂରଣକୁ ନେଇକି କ'ଣ କହିବି ଆଜ୍ଞା ସେମାନଙ୍କୁ? ମୁଁ ଦୁର୍ଗା କମ୍ପାନୀର ଯିଏ ଆମର ବୁଝୁଛନ୍ତି, ଗିରି ନା କ'ଣ କହନ୍ତି, ତାଙ୍କୁ କହିଲାରୁ ସେ କହୁଛି ମୁଁ ଜାଣିନି, ଏ ବିଷୟରେ ଦାୟିତ୍ୱ ଜାଣିନି, ମୋର ଏତିକି ଟଙ୍କାର କ୍ଷତିପୂରଣ ଦିଅନ୍ତୁ। ମୁଁ ଯେତେବେଳେ କହିବାରୁ ମୁଁ ସେ ଦାୟିତ୍ୱରେ ନାହିଁ, ମୁଁ ବୁଝିପାରିବି ନାହିଁ ବୋଲି ସେ ମୋତେ। ମୋ ପରିଚୟ ହେଉଛି, ନାଁ ହେଉଛି ଖଗେଶ୍ୱର ନାୟକ, ଗ୍ରାମ ହେଉଛି ଜଡ଼ିଚାତର, ଚାକୁଣ୍ଡାପାଳ ହେଉଛି ପଞ୍ଚାୟତ, ପାଟଣା ହେଉଛି ଆମର ବ୍ଲକ। ୟାକୁ ନେଇକି ଆଉ କହିବୁ କ'ଣ? ଆକ୍ଚୁଆଲି ମାନେ ଡ୍ରେନେଜ୍ ସିଷ୍ଟମ୍ ଠିକ୍ ହେଇନି। ପଡ଼ିଆଟାର ପାଣିଟାକ ଆକ୍ଚୁଆଲି ଏଇ ଦୋକାନ ସାଇଡ଼୍ ଆଡ଼କୁ ଆସୁଛି ପର୍ଟିକୁଲାରଲି, କାହିଁକି ନା ତାର ମାନେ ଲେଭେଲିଂଟା ଠିକ୍ ହେଇନି ଏବଂ ଡ୍ରେନେଜ୍ ବି ଠିକ୍ ଫିଟ୍ ହେଇନି, ଯାହାଫଳରେ ପାଣିଟାକୁ ଅଟୋମେଟିକାଲି ଏପଟକୁ, କେବଳ ଆଜି ନୁହଁ, ଏଇ ବର୍ଷ ସାରା ଏମିତି ଏପଟକୁ ପାଣି ଆସୁଛି। ତ ରାସ୍ତାବାଲା ଦେଖୁଛନ୍ତି, ଏ ଷ୍ଟାଡ଼ିୟମ୍ ତିଆରି ତିଆରି ବାଲା ବି ଲୋକ ଜାଣିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି କିଛି ଇଏ କରୁନାହାନ୍ତି। ବାରମ୍ବାର ଏଇଠି ପାଣି ଏମିତି ପଶିଯାଉଛି ଏବଂ ସେ ଦୋକାନରେ ଆଉ ପମ୍ପ ଲଗେଇକିରି ପାଣିକୁ ଉତାରୁଛନ୍ତି। ତ ଗୋଟେ ହେଲା କଥା କ'ଣ କି ଆଜି ଜବର ବର୍ଷା ହେଇଗଲା ଗତକାଲି, ସବୁଯାକ ତା ଦୋକାନରେ ବୁଡ଼ି ଯାଇଛି। ଦୋକାନରେ ଆଣ୍ଠୁଏ ପାଣି, ସବୁଯାକ ଜିନିଷ ନଷ୍ଟ ହେଇଯାଇଛି। ଆଉ ମେଡ଼ିକାଲ ବି ଆପଣଙ୍କର ବୁଡ଼ି ଯାଇଛି ବୋଲି? ହଁ, ସବୁଯାକ ପାଣି ଏଇ ଲାଇନ୍ରେ ହିଁ ଆସୁଛି। ମେଡ଼ିକାଲ ଲାଇନ୍ରେ ତା ଦୋକାନ ଅବସ୍ଥିତ। ଦୋକାନ ପ୍ରଥମ ପଡ଼ୁଛି, ତାପରେ ସେପଟକୁ ମେଡ଼ିକାଲ ଅଛି। ସବୁଯାକ ପାଣି ମେଡ଼ିକାଲକୁ ଯାଇକି ପଳେଇ ଯାଉଛି। ଆଉ କେନ୍ଦୁଝର ପାଟଣା ବ୍ଲକ ଶ୍ରଦ୍ଧାପୁର ଗ୍ରାମଠାରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏୟାର ମିଡ଼ିଆ ଲାଇଭ୍।